ସେଥିପାଇଁ ଆପଣମାନେ ଆଜି ରାତି ମଧ୍ୟରେ ଏହି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚିତ ଭାବରେ ପାଇପାରିବେ। ଏହି କଥାଗୁଡ଼ିକ ସେମାନଙ୍କ ପାଇଁ ଯେଉଁ ମହିଳାମାନେ ଟଙ୍କା ପାଇବାକୁ ଅପେକ୍ଷା କରୁଛନ୍ତି। ସେମାନେ କାଲି ଟଙ୍କା ପାଇବେ ବୋଲି ଭାବି ଅପେକ୍ଷା କରିଛନ୍ତି। ଯେଉଁମାନେ ନୂଆ ଆବେଦନ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ। ଯେଉଁମାନଙ୍କର ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଅଟକି ଯାଇଥିଲା ଏବଂ ଯଦି ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ହୋଇଯାଇଛି, ତେବେ କାଲି ସେହି ମହିଳାମାନେ ଟଙ୍କା ପାଇପାରିବେ। ଯଦି ଆପଣ ଟଙ୍କା ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ନୂଆ ସୂଚନା। ଆଉ ଥରେ ମନେ ରଖନ୍ତୁ, କାଲି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରେ। ଦେଖନ୍ତୁ, କାଲି ସୁଭଦ୍ରା ଯୋଜନାର ଟଙ୍କା ଆପଣ ପାଇପାରିବେ, କିନ୍ତୁ କାଲି ଟଙ୍କା ପାଇବା ପୂର୍ବରୁ ଆଜି ରାତି ମଧ୍ୟରେ କିଛି କାମ କରିବା ଆବଶ୍ୟକ। ଏହି କାମ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ନହେଲେ ସମସ୍ୟା ହେବ। ଯଦି ଏହି କାମ ଆପଣ କରିବେ ନାହିଁ, ତେବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ।